ଭଦ୍ରକ ଜିଲ୍ଲାର ବିସ୍ତୀର୍ଣ୍ଣ ସମୁଦ୍ର ଉପକୂଳ ସହିତ ଜିଲ୍ଲା ମଧ୍ୟ ଦେଇ 16 ନମ୍ବର ଜାତୀୟ ରାଜପଥ, 2 ଗୋଟି ରାଜ୍ୟ ରାଜପଥ ଓ ରେଳ ଷ୍ଟେସନ ଓ ବୃହତ ଧାମରା ବନ୍ଦର ରହିଛି। ଜିଲ୍ଲାରେ ସରକାରଙ୍କ ପକ୍ଷରୁ ଗତ 2000ରୁ ଆରମ୍ଭ ହୋଇଛି ବ୍ୟାପକ ଉନ୍ନୟନମୂଳକ କାର୍ଯ୍ୟକ୍ରମ, କିନ୍ତୁ ଏସବୁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯେଉଁ ପରିମାଣରେ ଲକ୍ଷ ଲକ୍ଷ ପୁରୁଣା ଗଛଗୁଡ଼ିକୁ କଟାଯାଇ ସଫା କରାଗଲା, ତାହାର ଭରଣା ପାଇଁ ସେପରି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇପାରିନାହିଁ। ଦୀର୍ଘ 40 କିଲୋମିଟର ଜାତୀୟ ରାଜପଥ ସମ୍ପ୍ରସାରଣରେ ପାର୍ଶ୍ୱରେ ଥିବା 11,240ଟି ବଡ଼ ବଡ଼ ଗଛ କଟାଯାଇଛି। ଏକ ବେସରକାରୀ ସଂସ୍ଥାର ଆକଳନ ଅନୁଯାୟୀ ଜାତୀୟ ରାଜପଥ ସମ୍ପ୍ରସାରଣରେ ଜିଲ୍ଲାରେ 50,000ରୁ ଅଧିକ ଗଛ କଟାଯାଇଛି। ଯଦି ଜଙ୍ଗଲ ପାହାଡ଼ ଏମିତି ନଷ୍ଟ ହୋଇଯିବ, ତାହେଲେ ଆମର ପ୍ରାକୃତିକ ଭାରସାମ୍ୟ କେମିତି ରହିବ, ସନ୍ତୁଳନ, ପରିବେଶ ସନ୍ତୁଳନ କେମିତି ରହିବ? ତେଣୁ ଆମେ ମଝିରେ ପ୍ରୋଟେଷ୍ଟ କରିଥିଲୁ, ଭଦ୍ରକରେ ପ୍ରୋଟେଷ୍ଟ କିଛି ବୁଦ୍ଧିଜୀବୀ କରିଥିଲେ, ଯେତେବେଳେ ଗଛ କଟା ହେଲା ସମ୍ପ୍ରସାରଣ ନାଁରେ ବନ୍ଦ ହୋଇଥିଲା, କିନ୍ତୁ କେତେ ଦିନ କେମିତି ବନ୍ଦ ହୋଇକି ରହିବ? ଏଇଟା ସେ କାଟିବାଟା ଗୋଟେ ଖାଲି ନାଁକୁ ମାତ୍ର ଗଛ କଟାଯାଉଛି, କିନ୍ତୁ ଗଛ କଟା ହେଉଛି ବହୁତ ପର୍ପସ୍ ପାଇଁ। ଫରେଷ୍ଟ ଡିପାର୍ଟମେଣ୍ଟ ମଧୁଚନ୍ଦ୍ରିକା କରୁଛି, ରାଜ୍ୟ ସରକାର ସହିତ ମଧୁଚନ୍ଦ୍ରିକା କରୁଛି, କଣ୍ଟ୍ରାକ୍ଟରମାନଙ୍କ ସହିତ ମଧୁଚନ୍ଦ୍ରିକା କରୁଛି, ରାଜନେତାମାନଙ୍କ ସହିତ ମଧୁଚନ୍ଦ୍ରିକା କରୁଛି, ନିଜ ଗୋଡ଼ରେ ନିଜେ କୋରାଡ଼ି ହେଉଛନ୍ତି। ଆମେ ବୃକ୍ଷ ହିଁ ଜୀବନ, କାରଣ ଆମେ ପ୍ରାକୃତିକ ଅମ୍ଳଜାନ ଆମକୁ ଈଶ୍ୱରଦତ୍ତ ଭାବରେ ମିଳିଛି, ଯାହାକି କେବଳ ବୃକ୍ଷରୁ ହିଁ ମିଳିଥାଏ। ଆମେ ଯଦି ବେଆଇନ ଭାବରେ ହେଉ ବା ସଚେତନ ଭାବରେ ଜାଣି ମଧ୍ୟ ଏ ପ୍ରକାର ଅନ୍ୟାୟ ଅତ୍ୟାଚାର କରିଥାଉ, ତା'ର ପରିଣାମ ମନୁଷ୍ୟ ସମାଜକୁ, ସମଗ୍ର ମନୁଷ୍ୟ ସମାଜକୁ ଭୋଗିବାକୁ ପଡ଼ିବ। ବାରମ୍ବାର ଆମେମାନେ ପ୍ରତିବାଦ କଲା ପରେ ମଧ୍ୟ ଏ ପ୍ରକାର ଗଛ କଟା ବନ୍ଦ ହେଉନାହିଁ, ତେଣୁ ବିକାଶର ଅର୍ଥ ନୁହେଁ ବିନାଶ କରିବା। ଆମେ ଜାଣୁ ଜାଣୁ ନିଜର ବିନାଶ ଯଦି କରନ୍ତି, ତାହେଲେ ଈଶ୍ୱର କ'ଣ କେହି ଆମକୁ କ୍ଷମା ଦେଇପାରିବେ ନାହିଁ, ଏ ମନୁଷ୍ୟ ସମାଜ ଅଚିରେ ଧ୍ୱଂସ ପାଇବ। ସେହିପରି 2009 ମସିହାରେ ରେବ ଓ କପାଳୀ ନଦୀର ସଂସ୍କାର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏହି ଯୋଜନା ଅନୁସାରେ ମାତ୍ର 169ଟି ଗଛ କଟାଯାଇଥିବା ଭୂ ଅର୍ଜନ କାର୍ଯ୍ୟାଳୟ ସୂଚନା ଦେଇଥିଲେ ମଧ୍ୟ ବାସ୍ତବ ପକ୍ଷରେ 1,00,000ରୁ ଅଧିକ ଗଛ କଟାଯାଇଥିବା ଏକ ବେସରକାରୀ ସଂସ୍ଥାର ଆକଳନରୁ ଜଣାଯାଇଛି। ତେବେ ନିୟମ ଅନୁଯାୟୀ ଗୋଟିଏ ଗଛ କଟାଗଲେ 10 ଗୋଟି ଗଛ ଲଗାଯିବା କଥା, କିନ୍ତୁ ଜଙ୍ଗଲ ବିଭାଗର ଏହି ନିୟମ ବା ଆଇନ କେବଳ କାଗଜପତ୍ରରେ ରହିଛି। ଜଙ୍ଗଲ ବିଭାଗର ଏହି ଆଇନକୁ ନିଜେ ଜଙ୍ଗଲ ବିଭାଗ ମାନୁଛି ନା ପ୍ରୋଜେକ୍ଟରେ କାମ କରୁଥିବା ଏଜେନ୍ସି ମାନୁଛନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନ। ପୃଥିବୀର ଯେପରି ଭାବରେ ଉତ୍ତାପ ବୃଦ୍ଧି ପାଉଛି, ବୃକ୍ଷରୋପଣ ସେହିପରି ଭାବରେ ହେବା ଦରକାର, ସରକାର ସେଥିପ୍ରତି ଯତ୍ନବାନ ହେବା ଦରକାର। ଯେତେ ଗଛ କାଟୁଛନ୍ତି ତା'ର 2 ଗୁଣ କି 3 ଗୁଣ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେବା ଦରକାର। ସରକାରଙ୍କର ବୃକ୍ଷରୋପଣ ପାଇଁ ବହୁ ଟଙ୍କା ଆସୁଛି, କିନ୍ତୁ ତା'ର ସଦୁପଯୋଗ ହୋଇପାରୁନାହିଁ, ବୃକ୍ଷରୋପଣ ଠିକ୍ ଭାବରେ ହୋଇପାରୁନାହିଁ, ଧରାପୃଷ୍ଠରେ ଉତ୍ତାପ ବୃଦ୍ଧି ପାଉଛି। ତେଣୁକରି ସରକାର, ଲୋକପ୍ରତିନିଧି ବୃକ୍ଷରୋପଣ ପାଇଁ ଯଥେଷ୍ଟ ତତ୍ପର ହେବା ଦରକାର। ଭଦ୍ରକରେ ବେଆଇନ ଭାବରେ ଆମେ ତ କହିବାନି ଗଛ କଟା ଚାଲିଛି, ରୋଡ଼ ଏକ୍ସଟେନ୍ସନ୍ ଗୋଟେ ଡେଭଲପମେଣ୍ଟ ପ୍ରୋଜେକ୍ଟ, ତ ଡେଭଲପମେଣ୍ଟ ପାଇଁ ଯଦି ଆମେ ରାସ୍ତାରେ କିଛି ଗଛ କାଟିବାକୁ ଅଲଗା ଡିପାର୍ଟମେଣ୍ଟ ଆମକୁ ଦେଉଛି, ହାଇୱେ ଡିପାର୍ଟମେଣ୍ଟ ହେଉ, ଆମ NHI ହେଉ, କିମ୍ବା ଲୋକାଲ ବି ଯେଉଁ ଡିପାର୍ଟମେଣ୍ଟ ଦେଉଛନ୍ତି, ତ ସେଇଟା ପାଇଁ ଆମେ ପରମିସନ୍ ଦେଉଛୁ। ପରମିସନ୍ ଦେଲା ପରେ ଗଛ କଟା ହେଉଛି, ତ ଗଛ ଯେଉଁଟା କଟା ହେଉଛି ତା ପାଇଁ ଆମେ ପୁଣି ସବୁ ବର୍ଷ କିଛି ନା କିଛି ଗଛ ଲଗାଉଛୁ, ତ ଯେତିକି ଗଛ କଟା ହେଉଛି ମୋତେ ଲାଗୁଛି ତାଠୁ ନିହାତି ଭାବରେ ଅଧିକ ଗଛ ଲଗାଉଛୁ। ତେବେ ଜିଲ୍ଲାରେ ବେଆଇନ ଭାବେ କଟାଯାଉଥିବା ଗଛଗୁଡ଼ିକୁ ରୋକିବା ସହିତ ନୂଆ ଗଛ ଲଗାଗଲେ ପୁଣି ଥରେ ପରିବେଶ ସୃଷ୍ଟି ହୋଇପାରିବ। ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।